ଆପଣ ଦେଖୁଛନ୍ତି ଆମ୍ ଟିଭି। ନମସ୍କାର, ମୁଁ ଆଲୋକ ସ୍ୱାଗତ କରୁଛି ଆଜିର ସ୍ୱତନ୍ତ୍ର ପ୍ରସଙ୍ଗକୁ। ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲାରେ ଗତ କିଛି ଦିନ ତଳେ ଜଣଙ୍କ କାର ଭିତରୁ କୋଟିଏ ଟଙ୍କାରୁ ଅଧିକ ପରିମାଣର ମଣିପଥର ଥିବା ଏସ୍ଟିଏଫ୍ ଟିମ୍ ସୂଚନା ପାଇ କାରକୁ ଜବତ କରିବା ସହ ଅଭିଯୁକ୍ତକୁ ଗିରଫ ମଧ୍ୟ କରିଥିଲା। ତତ୍ସହିତ ମଣିପଥର ମଧ୍ୟ ଉଦ୍ଧାର କରିଥିଲା, ଯାହାକୁ ନେଇ ରାୟଗଡ଼ା ଏସ୍ପି ପ୍ରେସ୍ ମିଟ୍ରେ ସୂଚନା ଦେଇଥିଲେ। କିନ୍ତୁ ପର ମୁହୂର୍ତ୍ତରେ ଅଭିଯୁକ୍ତ ଜଣଙ୍କ ଶାସକ ବିଜେଡ଼ି ଦଳର ଲିଙ୍କ ଥିବାକୁ ନେଇ ରାୟଗଡ଼ା ଜିଲ୍ଲା କଂଗ୍ରେସ ସାଂଘାତିକ ଅଭିଯୋଗ କରିଛି, ଯେଉଁ ଖବରଟି ଏବେ ସମଗ୍ର ରାୟଗଡ଼ା ଜିଲ୍ଲାରେ ଗୁଞ୍ଜରଣ ସୃଷ୍ଟି କରିଛି। ଆଉ ଗୁଞ୍ଜରଣ ସୃଷ୍ଟି ହେବାର ମୁଖ୍ୟ କାରଣ ହେଉଛି ଶାସକ ବିଜେଡ଼ି ଦଳର ନେତା ଓ ମନ୍ତ୍ରୀଙ୍କ ସହ ଉକ୍ତ ଅଭିଯୁକ୍ତଙ୍କର ସିଧା ଲିଙ୍କ ଅଛି, ଯାହା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଆମର ସ୍ୱତନ୍ତ୍ର ପ୍ରସଙ୍ଗ, ରାୟଗଡ଼ା ଜିଲ୍ଲା କଂଗ୍ରେସର ଅଭିଯୋଗ କେତେ ଠିକ୍ କେତେ ଭୁଲ। ଯେଉଁଟା କାଲି ଜିତେନ୍ଦ୍ର ବେହେରାଙ୍କ ଘରେ, ଯିଏ ବ୍ୟକ୍ତିଗତ ସଚିବ ଅଛନ୍ତି ମନ୍ତ୍ରୀଙ୍କର, ତାଙ୍କ ଘରୁ 153 କିଲୋ ମୂଲ୍ୟବାନ ରତ୍ନପଥର ସିଜ୍ ହୋଇଛି ଏବଂ ତାଙ୍କର ମନ୍ତ୍ରୀଙ୍କ ସହିତ ଯାହା ସମ୍ପୃକ୍ତି ଅଛି, ଜଗନ୍ନାଥ ସାରକାଙ୍କ ସହିତ ଯେଉଁ ସମ୍ପୃକ୍ତି ଅଛି, ତାଙ୍କ ଆମେ ଡିମାଣ୍ଡ କରୁଛୁ ଜଗନ୍ନାଥ ସାରକାଙ୍କୁ ଅତି ଶୀଘ୍ର ମନ୍ତ୍ରୀ ପଦରୁ ବିତାଡ଼ିତ କରନ୍ତୁ ଓଡ଼ିଶା ସରକାର। ତା ସହିତ ତାଙ୍କୁ କ୍ରାଇମବ୍ରାଞ୍ଚର ତଦନ୍ତଭୁକ୍ତ କରନ୍ତୁ। ତା ସହିତ ଜିଲ୍ଲା ସଭାପତି ଯିଏ ଅଛନ୍ତି ବିଜେଡ଼ି ଦଳର ସୁଧୀର ଦାସ ଏବଂ ରାଜ୍ୟସଭା ସାଂସଦଙ୍କୁ ମଧ୍ୟ ଏଥିରେ ଇନକ୍ୱାରିଭୁକ୍ତ କରନ୍ତୁ, କାରଣ ଯେଉଁ ଟାଇପ୍ରେ ଫଟୋ ସବୁ ଅଛି, ତାଙ୍କର ସହିତ କ'ଣ ସମ୍ପର୍କ ଥିଲା, ଓଡ଼ିଶା ରାଜକୋଷକୁ ଇଏ ବିଜେଡ଼ି ଦଳର ଚାପ ପକାଇ ହରିଲୁଟ୍ କରିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଅନୁସନ୍ଧାନରୁ ଜଣାପଡ଼ୁଛି, ଇଏ ମଧ୍ୟ ଗଞ୍ଜେଇ କାରବାରରେ ମଧ୍ୟ ଏଇ ଜିତେନ୍ଦ୍ର ବେହେରା ସମ୍ପୃକ୍ତି ଥିଲେ। ତେଣୁ ଆମେ ଡିମାଣ୍ଡ କରୁଛୁ ଅତିଶୀଘ୍ର ଜଗନ୍ନାଥ ସାରକାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ, ତା ସହିତ ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି ସେମାନଙ୍କ ଉପରେ ଆକ୍ସନ୍ ନିଆଯାଉ, ନହେଲେ ଜିଲ୍ଲା କଂଗ୍ରେସ କମିଟି ରାଜରାସ୍ତା ଗୋଲେଇବାକୁ ବାଧ୍ୟ ହେବ। ବହୁମୂଲ୍ୟ ମଣିପଥର ଚୋରାଚାଲାଣ ଅଭିଯୋଗରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ଜଣେ ଅଭିଯୁକ୍ତକୁ ଗିରଫ କରିବା ପରେ ଅଭିଯୁକ୍ତଙ୍କ ବିଜେଡ଼ି ଲିଙ୍କ ନେଇ ଏବେ ରାୟଗଡ଼ା ଜିଲ୍ଲାରେ ରାଜନୀତି ଜୋର ଧରିବାରେ ଲାଗିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର କୁମାର ବେହେରା ଶାସକ ଦଳର ବିଭିନ୍ନ ନେତା ମନ୍ତ୍ରୀଙ୍କ ସହ ଫଟୋ ଉଠାଇଥିବା ବେଳେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଘନିଷ୍ଠ ସହଯୋଗ ବୋଲି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ କମିଟି ଅଭିଯୋଗ କରିଛି। ଅଭିଯୁକ୍ତଙ୍କ ସହ ବିଜେଡ଼ି ଲିଙ୍କ ରହିଥିବା ବେଳେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ଫଟୋର ନେତାଙ୍କୁ ଏସ୍ଟିଏଫ୍ ତଦନ୍ତ ପରିସରଭୁକ୍ତ କରନ୍ତୁ ବୋଲି କଂଗ୍ରେସ ଦାବି କରିଛି। ସୋସିଆଲ ମିଡ଼ିଆରେ ଘୁରି ବୁଲିଛି ମଣିପଥର ଚୋରା ବେପାରୀ ଜିତେନ୍ଦ୍ର ବେହେରାଙ୍କ ଫଟୋ। ଫଟୋରେ ବିଜୁ ଜନତା ଦଳର ନେତା ଓ ମନ୍ତ୍ରୀଙ୍କ ସହ ଥିବା ଫଟୋକୁ ନେଇ ଏବେ ରାୟଗଡ଼ା ଜିଲ୍ଲାରେ ରାଜନୀତି ଜୋର ଧରିଛି। ଏକଦା ଆଦିବାସୀ କଲ୍ୟାଣ ମନ୍ତ୍ରୀଙ୍କ ଘନିଷ୍ଠ ସହଯୋଗୀ କୁହାଯାଉଥିବା ଅଭିଯୁକ୍ତ ଜିତେନ୍ଦ୍ର କୁମାର ବେହେରା ମନ୍ତ୍ରୀଙ୍କ ବେଡ୍ରୁମ୍ରେ, ସେକ୍ରେଟେରିଏଟ୍ କାର୍ଯ୍ୟାଳୟରେ ଓ ବିଭିନ୍ନ ରାଜନୈତିକ ପ୍ରଚାରରେ ରହିଥିବାରୁ ଏହି ମଣିପଥର ଚୋରା କାରବାର ସହ ବିଜେଡ଼ି ଲିଙ୍କ ଥିବା ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ କମିଟି। ଖାଲି ଏତିକି ନୁହେଁ, ଅଭିଯୁକ୍ତ ଜିତେନ୍ଦ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସୁଦାମ ମାରାଣ୍ଡି, ସାଂସଦ ରମେଶ ମାଝୀଙ୍କ ସମେତ ଗୋପାଳପୁରର ଗିରଫ ବିଧାୟକ ପ୍ରଦୀପ ପାଣିଘାଇଙ୍କ ସହ ଫଟୋ ଉଠାଇଥିବାରୁ ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛି ଜିଲ୍ଲା କଂଗ୍ରେସ କମିଟି। ସେହିପରି ଜିତେନ୍ଦ୍ର ବେହେରା ଗଞ୍ଜେଇ ଚୋରାଚାଲାଣରେ ମଧ୍ୟ ସାମିଲ ଥିବା ଦଳ କହିଛି। ରାୟଗଡ଼ା ସହରର ଜଗନ୍ନାଥ କମ୍ପ୍ଲେକ୍ସ ନିକଟରେ ଥିବା ଏକ କାର ମଧ୍ୟରୁ ଏସ୍ଟିଏଫ୍ ଟିମ୍ 151 କିଲୋ ଦୁର୍ଲଭ ରତ୍ନପଥର ଜବତ କରିଥିଲା, ଯାହାର ବଜାର ମୂଲ୍ୟ ପାଖାପାଖି 1 କୋଟି ଟଙ୍କା ହେବ ବୋଲି ଏସ୍ପି ଶ୍ରବଣ ବିବେକ ଏମ୍ ସୂଚନା ଦେଇଥିଲେ। ତେବେ ଆଦିବାସୀ କଲ୍ୟାଣ ମନ୍ତ୍ରୀଙ୍କ ଯିଏ ଅଭିଯୁକ୍ତ ସିଏ ଦଣ୍ଡ ପାଇବା ଆବଶ୍ୟକ ବୋଲି କହିଛନ୍ତି। ବର୍ଷ ବର୍ଷ ଧରି ରାୟଗଡ଼ା ଜିଲ୍ଲାରେ ରତ୍ନପଥର ଚୋରା କାରବାର ଜାରି ରହିଥିବା ବେଳେ ଏହି ଘଟଣାକୁ ପୋଲିସ ଅତି ଗୁରୁତର ଭାବେ ଗ୍ରହଣ ନକଲେ ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ କମିଟି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି କଂଗ୍ରେସ କମିଟି। ରାୟଗଡ଼ାରୁ ବିଶ୍ୱରାଜ ଛିଞ୍ଚାଣୀଙ୍କ ରିପୋର୍ଟ, ଆମ୍ ଟିଭି।